ନମସ୍କାର। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ଭଲ ଗପର ଗପ କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର, ଏମିତି ସାହିତ୍ୟ ଜଗତର ଅନେକ ଖବର ନେଇ ମୁଁ ପ୍ରାଚୀ ଆସିଛି କାଦମ୍ବିନୀ ଆମ ପତ୍ରିକାରେ। ଆଜିର ଅଧ୍ୟାୟରେ ଅଛି ଗାଳ୍ପିକ ଅଜୟ ମହାପାତ୍ରଙ୍କ ଜୀବନୀ କଥା। ଆକାଶରେ ମେଘ ନାହିଁ ପୁସ୍ତକକୁ ସମୀକ୍ଷା କରିବେ ସମାଲୋଚକ ବାବାଜୀ ଚରଣ ପଟ୍ଟନାୟକ ଏବଂ କରନା ଓ କଳ୍କୀ କବିତାର କବି ହେଲେ କବୟତ୍ରୀ ନର୍ମଦା ନୀଳୋତ୍ପଳା। ପିଲାଦିନରୁ ନାଟକରେ ଅଭିନୟ କରୁ କରୁ ସେ ଆଜି ସାରସ୍ୱତ ଜଗତରେ ଜଣେ ଗାଳ୍ପିକ, ଔପନ୍ୟାସିକ ଏବଂ ନାଟ୍ୟକାର ରୂପରେ ବେଶ୍ ପରିଚିତି ଲାଭ କରିପାରିଛନ୍ତି। ଆଜିର ଆଳାପରେ ଗାଳ୍ପିକ ଏବଂ ନାଟ୍ୟକାର ଅଜୟ ମହାପାତ୍ର। ଅଜୟ ମହାପାତ୍ରଙ୍କ ଲେଖକ ଜୀବନ ଆରମ୍ଭ ହୁଏ ଛୋଟ ବେଳର ନାଟକ ଅଭିନୟରୁ। ନାଟକରେ ଅଭିନୟର ରୁଚି ଭବିଷ୍ୟତରେ ତାଙ୍କୁ ଲେଖିବା ପାଇଁ ପ୍ରେରଣା ଯୋଗାଏ। ଲେଖକ ଜୀବନ ଏମିତି କହିଲେ ମୋର ସ୍କୁଲ କ୍ୟାରିୟର ଆରମ୍ଭ ହୋଇଛି, କିନ୍ତୁ ପ୍ରଥମତଃ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଇଭନ୍ if ଯେଉଁଟା ଆପଣ କହିବେ ପଞ୍ଚମ, ଷଷ୍ଠ, ସପ୍ତମ ଏମିତି ପଢ଼ିଲା, ମୁଁ ଡ୍ରାମା କରୁଥିଲି, ଛୋଟ ଛୋଟ ଆକ୍ଟିଂ କରୁଥିଲି। ତାପରେ ସ୍କୁଲ କ୍ୟାରିୟର ଭିତରେ ମୁଁ ବହୁତ ଆକ୍ଟିଂ କଲି। ଆମର ପ୍ରାୟ ଖରା ଛୁଟିରେ ହୁଏ, ସ୍କୁଲରେ ହୁଏ, ଡ୍ରାମା କରୁ। ଡ୍ରାମା କରିବା ସମୟରେ ମୋତେ ବହୁତ ଖୁସି ଲାଗିଲା ଏଇ ଡ୍ରାମା ଅଭିନୟ କରିବା, ଏବଂ ତା ସାଥିରେ ମୋତେ ଛୋଟ ଛୋଟ ଷ୍ଟୋରି ଲେଖିକିରି ତାକୁ ନାଟକ କରିକିରି ଡ୍ରାମା କରିବା ପାଇଁ ବହୁତ ଆଗ୍ରହ ହେଲା। ତା ଭିତରେ ମୁଁ ଲେଖା ଛୋଟ ଛୋଟ ଆରମ୍ଭ କଲି, କିନ୍ତୁ କାହାକୁ ଦେଖାଏନି। ବଣମଲ୍ଲୀ ବଣରେ ଫୁଟି ଝଡ଼ିଗଲା ପରି ପ୍ରଥମେ ସେ ଛୋଟ ଛୋଟ ଗପ, କବିତା, ନାଟକ ଲେଖି କାହାରି ଆଗରେ ପ୍ରକାଶ ନ କରି ଡରରେ ସେଗୁଡ଼ିକୁ ନିଜ ପାଖରେ ସାଇତି ରଖିଦେଉଥିଲେ। ଧରନ୍ତୁ ମୁଁ ଗୋଟେ ଗପ ଲେଖିବି, କିନ୍ତୁ କାହାକୁ ଦେଖେଇବିନି, ଗୋଟେ ନାଟକ ଲେଖିବି, କାହାକୁ ଦେଖେଇବିନି, ବହୁତ ଗୁଡ଼ାଏ ଲେଖିଲି କାହାକୁ ଦେଖାଏନି, ସବୁ ଲୁଚେଇକିରି ରଖେ। ମୁଁ ଭାବେ ମୁଁ ବହୁତ ଭୁଲ ଲେଖୁଛି କି ଭଲ ଲେଖିପାରୁନି, କି ଲୋକମାନେ ଦେଖିଲେ କ'ଣ କହିବେ, ପଢ଼ିଲେ ଭୁଲ ଫଟକା ମେଞ୍ଚେ ବାହାରିପାରେ, ଏଇ ଡର ଥିଲା ଭିତରେ। ତେଣୁ ସେଥିପାଇଁ ବହୁତ ଦିନ ଧରିକି ମୁଁ ଲେଖିଛି, ଗୋଟେ କାହାକୁ ଦେଖାଏନି। ଗୋଟେ ସ୍କୁଲରେ ଛୋଟ ଛୋଟ ଗପ, ଛୋଟ କ୍ଲିପ୍, ଛୋଟ କବିତା ଏମିତି ଲେଖିକିରି ଦେଖାଏ ସାଙ୍ଗସାଥିମାନଙ୍କୁ, ସେମାନେ ଭଲ କୁହନ୍ତି, ଖୁସି ଲାଗେ। ମାଟିର ପ୍ରଥମ ସନ୍ତାନ ଭଳି ବାଞ୍ଛ ନାମକ ଗଳ୍ପ ଥିଲା ଲେଖକ ଅଜୟ ମହାପାତ୍ରଙ୍କର ପ୍ରଥମ ଗଳ୍ପ, ଯାହା ସିଏ 2000 ମସିହାରେ ଲେଖିଥିଲେ। ବିଧିବଦ୍ଧ ଭାବରେ ଯେତେବେଳେ ସ୍କୁଲରେ ପଢ଼ିଲା ବେଳେ ସମର ଭ୍ୟାକେସନ୍ ମୁଁ ପୁରା ଲେଖେ, ଭଲ ଭାବରେ ଲେଖେ, ଗପ ରଖେ, ଯେଉଁଟାକି ମୋର ପ୍ରଥମ ବହି ଯେଉଁଟା 2000 ମସିହାରେ ବାହାରିଥିଲା, ସେଇ ପୁସ୍ତକ ବାଞ୍ଛ ନାମକ ଏକ ଗପ। ସେଇ ଗପର ପ୍ରାୟ ଗପ ମୁଁ ସ୍କୁଲ କ୍ୟାରିୟରରେ ଲେଖିଥିଲି, ପ୍ରାୟ ଗପ। ଏବଂ ଯେଉଁ ବାଞ୍ଛ ଯେଉଁ ଟାଇଟଲ୍ ଗପଟି ଥିଲା ସେଇଟା ବି ମୁଁ ଲେଖିଥିଲି ସ୍କୁଲ କ୍ୟାରିୟର। ଯେତେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲି, ପରୀକ୍ଷା ଦେଇ ସମର ଭ୍ୟାକେସନ୍ ଯେଉଁ ସମୟ ପାଇଲି ସେଇଟାକୁ ରିରାଇଟ୍ କରି ସୁନ୍ଦର ଭାବରେ ଏଡ଼ିଟିଂ କରି ଗପ ଲେଖିଥିଲି, ଯେଉଁଟାକି ଏବେ ଆମର ପ୍ରଥମ ଗପ ବୋଲି ମୁଁ ଆଜି ପର୍ଯ୍ୟନ୍ତ ବି ଭାବେ ପ୍ରକାଶିତ ଗପ ହିସାବରେ। ସେ ଏକାଧାରରେ ଜଣେ ଗାଳ୍ପିକ, ନାଟ୍ୟକାର ଏବଂ ଔପନ୍ୟାସିକ। ତାଙ୍କର ଦୁଇଟି ଉପନ୍ୟାସ ମହାରାଜା ଏବଂ ଅସ୍ପୃଶ୍ୟ, 7ଟି ଗଳ୍ପ ସଂକଳନ ବାଞ୍ଛ, ଆଶା, ପରପୁରୁଷ, ଭୋଟ, ପବିତ୍ର ପାପ, ଦାଦନ ଏବଂ 15ରୁ ଉର୍ଦ୍ଧ୍ୱ ନାଟକ କଟି, ଅଭିନୟ, ପେନ୍ସନ୍ ଆଦି ଆମ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିପାରିଛି। ଅଦ୍ୟାବଧି ପ୍ରାୟ 7ଟି ଗପ ସଂକଳନ ଲେଖିଛି, କିନ୍ତୁ ଗପ ଏମିତି ଲେଖି ଲେଖିରେ 100ରୁ ଉର୍ଦ୍ଧ୍ୱ ଗପ ଲେଖି ସାରିଛି, କିନ୍ତୁ ପ୍ରକାଶିତ ହେଇଥିବା ଗପ ପ୍ରାୟ 70ରୁ ଉର୍ଦ୍ଧ୍ୱ, 7ଟି ଗପ ସଂକଳନ। ଏବଂ ଏଇ ଯେଉଁ ଗପ ସଂକଳନକୁ ନେଇକରି ପୁଣି ମୁଁ ଛୋଟ ଛୋଟ ଗପ ଟିକେ ନେଇକରି କାହିଁକି କରିବା, ଏମିତି ଗୋଟେ ଗପ ସମଗ୍ର କଲେ କିରି କିଛି ଲୋକ ପଢ଼ିବେ ଆଟ୍ ଏ ଟାଇମ୍, ସବୁ ଗପ ପାଇପାରିବେ। ସେଥିପାଇଁ ଗୋଟେ ଗପ ସମଗ୍ର ମୋର 5ଟି ଗପକୁ ନେଇକି ଗୋଟେ ବହି ହେଇଛି, ଗପ ସମଗ୍ର 1। ତାପରେ ଉପନ୍ୟାସ ପ୍ରକାଶିତ ହେଉଛି 2ଟା, ଗୋଟେ ହେଲା ମହାରାଜା ଆଉ ଗୋଟେ ହେଲା ଅସ୍ପୃଶ୍ୟ। ଅସ୍ପୃଶ୍ୟ ମୁଁ କିଛି ସମାଜର କିଛି କୁସଂସ୍କାରକୁ ନେଇକରି କରିଥିଲି। ମହାରାଜା ସମ୍ପ୍ରତି ଯେଉଁ ରାଜନୈତିକ ପରିବେଶକୁ ନେଇକି ଲେଖିଥିଲି। ତାପରେ ଆମ ଯେଉଁ ଗପ ସଂକଳନ, ଗପ ସଂକଳନରେ ଆପଣଙ୍କର ବାଞ୍ଝ, ଆଶା, ପରପୁରୁଷ, ଭୋଟ, ପବିତ୍ର ପାପ, ତାପରେ ଆପଣଙ୍କର ଦାଦନ, ଏମିତି ଆହୁରି ଗପ ଅଛି। ଏସବୁ ଗପ ଗୁଡ଼ାକ ପରେ ଆପଣଙ୍କର ନିର୍ବାଚିତ ଗପ, ଶ୍ରେଷ୍ଠ ଗଳ୍ପ, ତାପରେ ଆମର ନାଟକ। ନାଟକ ମୋର ପ୍ରାୟ 15ରୁ ଉର୍ଦ୍ଧ୍ୱ ନାଟକ ହେବ। କିନ୍ତୁ ନାଟକ, ପ୍ରକାଶିତ ନାଟକ ଭିତରେ ଆପଣଙ୍କର ଅଛି କଟି, ଆପଣଙ୍କର ଅଭିନୟ, ପରପୁରୁଷ ଅଛି, ଭୋଟ ଅଛି, ପେନସନ୍ ଅଛି, ଏମିତି ଅନେକ ନାଟକ ଅଛି। ପ୍ରାୟ 12ରୁ ଉର୍ଦ୍ଧ୍ୱ ନାଟକ ହେବ। ତାଙ୍କର କାହାଣୀଗୁଡ଼ିକୁ ପାଠ କଲେ କାହାଣୀର ଚରିତ୍ର ଏବଂ ଘଟଣାବଳୀଗୁଡ଼ିକ ଅତ୍ୟନ୍ତ ଜୀବନ୍ତ ଲାଗନ୍ତି ବୋଲି ପାଠକମାନେ ଅନୁଭବ କରନ୍ତି। ଗୋଟେ ଗପ ଲେଖିଲା ବେଳେ ମୁଁ ଚାହେଁ ଗୋଟେ ଭଲ ମେସେଜଟେ ସୋସାଇଟିକି ଯାଉ, ଆଉ ଗପର ଗୋଟେ ଛୋଟିଆ ଘଟଣା, ଭଲ କାହାଣୀଟିଏ ରହୁ ଗପ ଭିତରେ, ଯେଉଁ କାହାଣୀ ପାଠକୁ ବାନ୍ଧି ରଖିବ ଏବଂ ପରବର୍ତ୍ତୀ ଷ୍ଟେଜ୍ରେ ପଢ଼ି ସାରିଲା ପରେ ଗୋଟେ ଭଲ ସଂସ୍କାରମୂଳକ ମେସେଜଟେ ସମାଜକୁ ଦେବ। ସେଇଭଳି ଆଟିଚ୍ୟୁଡ଼୍ ନେଇକରି ମୁଁ ସବୁ ଗପକୁ ଆରମ୍ଭ କରିଥାଏ। ସବୁ ନଭେଲ ବି, ସବୁ ନାଟକ ବି, ସେଥିରେ ମୋର ମୁଖ୍ୟ ବାର୍ତ୍ତା ରହିଥାଏ ସବୁବେଳେ। ଏବଂ ଖାଲି ଲେଖିବା ମନୋବୃତ୍ତି ନେଇକରି ମୁଁ ଲେଖେନି, ମୁଁ ଗୋଟେ କିଛି ଅଲଗା କରିବା ପାଇଁ ଚାହିଁକରି ଲେଖେ। ମୋର ସବୁବେଳେ ସେଇ ଜିନିଷଟାକୁ ମୁଁ ଭଲ ପାଏ। ଆଉ କାହାଣୀ ମୁଁ ସାଧାରଣତଃ ଏଇ ପରିବେଶରୁ, ମୋ ଚାରି ଭିତରୁ, ଚାରିପଟରୁ ମୁଁ ଖୋଜେ, ଦେଖେ। ଏବଂ ମୁଁ ବୋଧେ ଯେଉଁ କାହାଣୀ ଲେଖେ ନିଏ, ସେ କାହାଣୀ ଗୁଡ଼ିକ ପ୍ରାୟ ପଢ଼ିଲେ ଲାଗିବ ଯେ ନାଇଁ, ଏଇଟା ଏ ସମାଜରେ ଘଟୁଛି, କି ସେଇ ଗାଁରେ ହେଇଥିଲା, କି ଏଇଠି ହେଇଥିଲା, କି ଏମିତି ହେଉଛି, ଏମିତି ଯେମିତି ଲାଗିବ। କିଛି ତ ପାଠକ ମୋତେ କୁହନ୍ତି ମୁଁ ଅଲଗା ପ୍ରକାର ଭାବେ, ବଟ୍ ମୁଁ ନିଜେ ଭାବେ ଯେ ସେଇ ଗପଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଘଟଣା, ନିଶ୍ଚିତ ଗୋଟେ ସତ୍ୟ ଘଟଣା ଭଳିଆ ଲାଗିବା ଦରକାର, ଗୋଟେ ସମାଜରେ ଏମିତି ଘଟୁଥିବା ଦରକାର, ହେଲେ ହିଁ ଲାଗିବ ଯେ ହଁ, ଗପଟା ଗୋଟେ ଗପ ନୁହଁ, ଏଇଟା ଗୋଟେ ଅବାସ୍ତବ କଥା କିଏ କହୁନି, କିଏ ଗୋଟେ ଉଦ୍ଭଟ ଜିନିଷ କହୁନି, ଗୋଟେ ସମାଜର ନିଛକ କାହାଣୀଟିଏ କହୁଛି। ସାରସ୍ୱତ ଜଗତରେ ବିଭିନ୍ନ ସାରସ୍ୱତ ଅନୁଷ୍ଠାନ ତରଫରୁ ଅନେକ ପୁରସ୍କାର ମାନ ପାଇ ସମ୍ମାନିତ ହୋଇ ସେ ଆଗକୁ ଆଗକୁ ଆଗେଇ ଚାଲିଛନ୍ତି। ସାହିତ୍ୟରେ ପୁରସ୍କାର କଥା କହିଲେ ମୋତେ ତ ବହୁତ ହସ ଲାଗେ, କିନ୍ତୁ ମୁଁ ଆକ୍ଚୁଆଲି ପୁରସ୍କାର କ'ଣ ଜାଣିନଥିଲି। ଆକ୍ଚୁଆଲି ସାହିତ୍ୟରେ ପୁରସ୍କାର ମିଳେ, ଏସବୁ ସାହିତ୍ୟ ଏକାଡେମୀ, କେନ୍ଦ୍ର ଏକାଡେମୀ, ଆୱାର୍ଡ଼ ଫାୱାର୍ଡ଼ ଏସବୁ ଉପରେ ମୋର ସେତେବେଳେ ଧାରଣା ନଥିଲା, ଯେତେବେଳେ ମୁଁ ଗପ ଲେଖିଥିଲି ପ୍ରଥମେ, ସ୍କୁଲ କଥା ମୁଁ କହୁଛି। ତାପରେ ପରବର୍ତ୍ତୀ ଅବସ୍ଥାରେ ମୋର ପୁସ୍ତକ ପ୍ରକାଶ ପାଇଲା 2000 ମସିହାରେ, ପ୍ରଥମ ପୁସ୍ତକ ବୋଲି ମୁଁ ଭାବେ। ଆଗରୁ ଛୋଟ ଛୋଟ ବାହାରିଥିଲା, ସେଇଟା ସବୁ କିଛି ମୁଁ କାଉଣ୍ଟ କରିନି, ମୋ ପାଖେ ନାହିଁ। ବଟ୍ ବାଞ୍ଝ ପକ୍ଷୀଘର ପବ୍ଲିକେସନ୍ର ପ୍ରଥମ ପୁସ୍ତକ ଥିଲା। ଏବଂ ତାପରେ ମୁଁ ଆୱାର୍ଡ଼ ବାବଦ କିଛି ଜାଣିନଥିଲି। ମୋତେ ତାପରେ ବାହାରିଲା ଦୁଇ ଚାରିଟି ଗପ, ବାଞ୍ଝ, ଆଶା, ପରପୁରୁଷ, ଭୋଟ, ଏବଂ କିଛି ନାଟକ ଲେଖା ହେଇଥିଲା କିନ୍ତୁ ପ୍ରକାଶ ହେଉନଥିଲା। ବଟ୍ 2004, ଆରାଉଣ୍ଡ 4-5 ବେଳକୁ ମୋତେ ଗୋଟେ ଭଞ୍ଜ ଆୱାର୍ଡ଼, ଯେଉଁଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଫାଉଣ୍ଡେସନ୍ ଆୱାର୍ଡ଼, ମୋତେ ଦିଆଗଲା। ବିଶ୍ୱାସ କରନ୍ତୁ, ଗୋଟେ ଆୱାର୍ଡ଼ କ'ଣ, ମୁଁ ଏମିତି ଗୋଟେ କାଜୁଆଲି ଗଲି, ଆସିଲି, ଦେଖିଲି, ମୋତେ କିଛି ଲୋକ ଆସିଲେ, ଆୱାର୍ଡ଼ ଦେଲେ। କିନ୍ତୁ ସେ ଆୱାର୍ଡ଼ ନେଲା ପରେ ମୁଁ କିଛି ବୁଝିନଥିଲି 5 ବର୍ଷ ପର୍ଯ୍ୟନ୍ତ, 2006 ପରେ ବି ବୁଝିନଥିଲି ଗୋଟେ ଆୱାର୍ଡ଼ର କିଛି, ଗୋଟେ କ'ଣ ଆୱାର୍ଡ଼ ଏମିତି ଦିଅନ୍ତି, ଗୋଟେ ଆୱାର୍ଡ଼ ନିଅନ୍ତି କି ଇଏ କରନ୍ତି। କିନ୍ତୁ ପରବର୍ତ୍ତୀ ତାପରେ 2014 ପର୍ଯ୍ୟନ୍ତ ମୁଁ ତାପରେ ଆଉ କୌଣସି ଆୱାର୍ଡ଼ ପାଇନି କି ଭାବିନି। କିନ୍ତୁ ଗପ ଲେଖୁଥିଲି, ଲେଖା ବନ୍ଦ କରିନି କେବେ। ନାଟକ ବି କରୁଥିଲି, ନାଟକ ଲେଖୁଥିଲି, ସେ ବି ଚାଲିଥିଲା, କିନ୍ତୁ ଆୱାର୍ଡ଼ ପାଉନଥିଲି। ତାପରେ ପରେ ମୋତେ କିଛି ଲୋକ ଜାଣିଲେ କି କ'ଣ କଲେ, ଯାହା ବି ହେଉ, ମୋତେ ତାପରେ 5-6 ଆୱାର୍ଡ଼, ଆପଣଙ୍କର ତଥାସ୍ତୁ ଆୱାର୍ଡ଼, ତାପରେ ଆପଣଙ୍କର ଭୁବନେଶ୍ୱର ପୁସ୍ତକ ମେଳା ଆୱାର୍ଡ଼, ତାପରେ ରାଜଧାନୀ ଆୱାର୍ଡ଼, ତାପରେ ଆପଣଙ୍କର କଥାକଳିକା ଆୱାର୍ଡ଼, ଏମିତି 6-7 ଆୱାର୍ଡ଼ ମିଳିଲା। ତାପରେ ଆୱାର୍ଡ଼ ପରେ ମୁଁ କହିବି ଯେ ଆୱାର୍ଡ଼ ନିହାତି କିଛି ଲୋକଙ୍କୁ, ଲୋକ କ'ଣ ଭାବିବେ ନ ଭାବିବେ ଅଲଗା କଥା, ଗୋଟେ ପାଠକୁ ଗୋଟେ ଖୁସି କରାଏ କିଛି। କାହିଁକି ମୁଁ କହିବି, ଗୋଟେ ଲେଖକ କିଛି ପାଏନି ତା ଜୀବନରେ। ଆପଣ ଏମିତି ବହି ଲେଖିକି ଓଡ଼ିଆ ରାଇଟର ମୁଁ କହିପାରିବିନି କିଏ କେତେ ରୟାଲ୍ଟି ପାଆନ୍ତି, ମୁଁ ଜାଣିନି, ପ୍ରାୟ ମୁଁ ଭାବେ ନାହିଁ। କିନ୍ତୁ ରୟାଲ୍ଟି ପାଇକରି ଯେ ଜୀବନ ଜୀବିକା ପୋଷିଲା ହେଲା ଭଳିଆ ସେମିତି ନାହିଁ। ତେଣୁ ଗୋଟେ ପ୍ଲେଜର୍ ମିଳେ ଯଦି ଗୋଟେ ଆୱାର୍ଡ଼ଟେ ପାଇଲେ କି ହଁ, ମୋତେ ଲୋକ କିଛି ଜାଣିଲେ। ଅଜୟ ମହାପାତ୍ରଙ୍କ ଅନେକ ଗଳ୍ପ ସଂକଳନ ଏବଂ ନାଟକ ପୁସ୍ତକ ଆମ ବାଣୀ ଭଣ୍ଡାରକୁ ସମୃଦ୍ଧ କରିପାରିଛି। ସମୟ ଏକ ବିରତିର। ବିରତି ପରେ ନୃସିଂହ ତରାଇଙ୍କ ଆକାଶରେ ମେଘ ନାହିଁ ପୁସ୍ତକକୁ ସମୀକ୍ଷା କରିବେ ସମାଲୋଚକ ବାବାଜୀ ଚରଣ ପଟ୍ଟନାୟକ। ବିରତି ପରେ ସ୍ୱାଗତ। ଆମ ପୁସ୍ତକ ସମୀକ୍ଷା ବିଭାଗରେ ନୃସିଂହ ତରାଇଙ୍କ କବିତା ପୁସ୍ତକ ଆକାଶରେ ମେଘ ନାହିଁକୁ ସମୀକ୍ଷା କରିବେ ସମାଲୋଚକ ବାବାଜୀ ଚରଣ ପଟ୍ଟନାୟକ। ମୁଁ ବର୍ତ୍ତମାନ ନୃସିଂହ ତରାଇଙ୍କ ଆକାଶରେ ମେଘ ନାହିଁ ପୁସ୍ତକଟି ସମ୍ପର୍କରେ ସମୀକ୍ଷା କରିବାକୁ ଯାଉଛି। ନୃସିଂହ ତରାଇ ସାମ୍ପ୍ରତିକ କାଳରେ ଜଣେ ଶକ୍ତିଶାଳୀ ଯୁବକବି ଏବଂ ତାଙ୍କର ଇତିପୂର୍ବରୁ ତିନୋଟି କବିତା ଗ୍ରନ୍ଥ ପ୍ରକାଶ ପାଇସାରିଛି। ଗୋଟିଏ ହେଉଛି ଶବ୍ଦ ତରଙ୍ଗ, ଗୋଟିଏ ହେଉଛି ଗୁମ୍ ଖାଏ ମାଟି, ଆଉ ଗୋଟିଏ ହେଉଛି ଝରକା ଆରପାଖେ। ଆକାଶରେ ମେଘ ନାହିଁ କବି ନୃସିଂହ ତରାଇଙ୍କ ଚତୁର୍ଥ କବିତା ସଂକଳନ। ଏଥିରେ 47ଟି କବିତା ସ୍ଥାନିତ। ଗୋଟିଏ କବିତାର ନାଁରେ ବହିଟିର ନାମକରଣ କରାଯାଇଛି। ଏହି ନାମକରଣରେ ବ୍ୟବହୃତ ମେଘର ଅନେକ ଅର୍ଥ ରହିଛି। କବି ମାତ୍ରକେ ବ୍ୟକ୍ତି, ବ୍ୟକ୍ତିର ମନ ହିଁ ଆକାଶ, ମେଘ ହେଉଛି ସେଇ ଆକାଶରେ ସର୍ଜନର ସମ୍ଭାବନା ଏବଂ ଆର୍ଦ୍ରତା, ସୌନ୍ଦର୍ଯ୍ୟ ଆଦିର ନୂଆ ଦ୍ୱେତନା। ମନ ଆକାଶରେ ସର୍ଜନ ପ୍ରବଣ ମେଘ ନଥିଲେ ପ୍ରାଣବନ୍ତ ସୃଷ୍ଟି କେବେ ହେଲେ ସମ୍ଭବପର ହୋଇପାରେ ନାହିଁ। ସୌନ୍ଦର୍ଯ୍ୟମୟୀ ଭାବାଦ୍ର କବିତା ଅଭିବ୍ୟକ୍ତ ହେବ କିପରି? କବିତା ମାତ୍ରକେ ଜୀବନ ଲିପି ଓ ଯୁଗୀୟ ଐତିହ୍ୟ କଳା, ପାଠକର ଭୋଗରେ ତହିଁର ଚରିତାର୍ଥତା। କୁବ୍ଜ କବି ବ୍ୟକ୍ତିତ୍ୱକୁ ମୁକ୍ତି ଦେବାରେ ଅଲୌକିକ ଚେତନା ସ୍ପର୍ଶର ଶିହରଣ ହେଉଛି କବିତା। ମନ ଆକାଶରେ ମେଘର ଅବର୍ତ୍ତମାନତା ସର୍ଜନର କାବ୍ୟ ସୌନ୍ଦର୍ଯ୍ୟ ଉକୁଟାଇବ କିପରି? କବି ନୃସିଂହଙ୍କ ଭାଷାରେ ଆଜି ନାହିଁ ଆକାଶରେ, କାଲି ବି ନଥିଲା ମେଘ, ଆଶା ଆଉ ଆବେଗର ରଙ୍ଗ, ପ୍ରେମ ଓ ପ୍ରତ୍ୟାଶା, ଜୀବନର ଫୁଲ, ଯେମିତିକି ପୃଥିବୀର ଚାରିକାନ୍ଥେ ଲଟକିଛି ଅକିଞ୍ଚନ ଖରା 2 କିଲୋ। କବିତାଟିର ନାଁ ହେଉଛି ଆକାଶରେ ମେଘ ନାହିଁ। ଅନେକ ଦିନ ଧରି ଜୀବନର ଫୁଲ ରୂପକ କବିତା ପ୍ରେମ ଓ ପ୍ରତ୍ୟାଶା ବ୍ୟତିରେକ ଆବେଗ ବର୍ଜିତ ହୋଇଛି। ମନ ଆକାଶରେ ମେଘର ଅଭାବ ଏଥିର କାରଣ। ସତେ ଯେପରି ପୃଥିବୀରେ ଓଜନିଆ ଖରାର ରାଜୁତି, ମେଘର ଅଭାବ ଏଥିର ହେତୁ ଏବଂ କବିତାରେ ଜୀବନ ପ୍ରତି ଦରଦୀ ଆର୍ଦ୍ରତା, ମାନବିକତାର ମହାନୁଭବ ଶୀତଳ ପ୍ଲାବନ ଓ ସାଂସ୍କୃତିକ ପୃଷ୍ଠଭୂମିରେ ସାମାଜିକ ଅଧ୍ୟାତ୍ମ ପାବନ ପ୍ରକାଶ ପାଇବା ଦେଖାଯାଉ ନାହିଁ। କବି ଅନୁଭବ କରୁଛନ୍ତି ପୂର୍ବବର୍ତ୍ତୀ ଓ ତାଙ୍କ ସମକାଳର ଓଡ଼ିଆ କବିତା ସତେ ଯେପରି ଗ୍ରୀଷ୍ମ ପୀଡ଼ିତ ବ୍ୟକ୍ତି ଜୀବନର ଅସ୍ୱାଭାବିକ ରସଶୂନ୍ୟ ପ୍ରତିଲିପି ପାଲଟି ଯାଇଛି। ଓଡ଼ିଆ କବିତାର ଏଭଳି ପୃଷ୍ଠଭୂମିରେ କବି ତରାଇଙ୍କ ଇଚ୍ଛାପତ୍ର କବିତାରୁ ତାଙ୍କ ଅଭିଳାଷ ଜାଣିହୁଏ। ତାଙ୍କ ସୃଷ୍ଟ କବିତା ଫୁଲରେ ସେ ହେଉଛନ୍ତି ମୁଠାଏ ପରାଗ। କବିତା ତାଙ୍କର ପ୍ରୀତିର କୋଣାର୍କ, ସ୍ୱୟଂ ପ୍ରେମ ବି, ନାୟିକା ବି। ତା ପାଦରେ ଶବ୍ଦ ଘୁଙ୍ଗୁର ଖଞ୍ଜିବାରେ କବି ଅତିବାହିତ କରନ୍ତି କେତେ କେତେ ବିନିଦ୍ର ରଜନୀ। ତାଙ୍କ କବିତା ହୁଏ ସାମଗାନର ଚାରୁଚିତ୍ରପଟ। କବି ଶୁଣାନ୍ତି ସମସ୍ତଙ୍କ ପାଇଁ ସତେଜ ସକାଳର ସମୁଜ୍ଜ୍ୱଳ ଦିନ ପ୍ରକାଶ ପାଉ। ମଣିଷର ପରିଚୟ ମଣିଷରେ, ଜାତିରେ ନୁହେଁ। ଏଭଳି ମାନବବାଦ ପ୍ରେମରେ ଉଦ୍ବୁଦ୍ଧ ହୁଅନ୍ତୁ ସମସ୍ତେ। ପୁନଶ୍ଚ ସେ କହନ୍ତି, ମୁକ୍ତ ହେଉ ଏ ମାଟି ଓ ମାଟିର ମଣିଷ, ହିଂସା ହତାଶା ଯନ୍ତ୍ରଣାରୁ ଗୋଟେ ଭ୍ରମିତ ସକାଳ। ସମାନ ଧର୍ମା କବିମାନଙ୍କ ପ୍ରତି ତାଙ୍କର ବାର୍ତ୍ତା ଆସୁଥିବା ସମୟକୁ ହେଫାଜତକୁ ନେଇ ସଜେଇ ଦେବା ଶାନ୍ତିରେ, ସୌହାର୍ଦ୍ଦ୍ୟରେ, ସୁଖରେ, ସମ୍ଭାବନାରେ, ପ୍ରୀତିରେ, ପ୍ରତ୍ୟୟରେ। କବିତାର ନାଁ ପ୍ରତିଶ୍ରୁତି। ଜୀବନ ଉପଯୋଗୀ ଅନେକ କଥା ସେ ଈଶ୍ୱରଙ୍କୁ ମାଗିଥାନ୍ତେ, ହେଲେ ସେ ମାଗିଲେ ଅହଙ୍କାର, ଈର୍ଷା ଓ ଅଳିକ ସ୍ୱପ୍ନର ବ୍ୟାଧିଗ୍ରସ୍ତ ଜୀବନ। ଉପନିଷଦରେ ଚରେଇବତୀ ଚରେଇବତୀ ବାଣୀରେ ବିଶ୍ୱାସ ରଖନ୍ତି ଶ୍ରୀଯୁକ୍ତ ତରାଇ। ମାଡ଼ି ଚାଲିବାରେ ତାଙ୍କ ଗୋଡ଼ ଦୁଇଟିର ପ୍ରବଳ ଆଗ୍ରହ। ଚାଲି ଚାଲି ଖୋଜନ୍ତି ଗୋଟେ ସତେଜ ସକାଳ ଓ ଢୁକେ ଶୁଦ୍ଧ ସମୀରଣ। ପଥଚାରୀ କବି ଛଦ୍ମବେଶକୁ ଘୃଣା କରନ୍ତି। କବିତାର ନାଁ ମୁଖା। ଶବ୍ଦରେ ଶବ୍ଦରେ ଶାଣ ଦେବା ତାଙ୍କର ରୁଚି। ସବୁ ମଣିଷଙ୍କ ପ୍ରିୟ ହେବା ତାଙ୍କର ବାଞ୍ଛା। ଗଢ଼ିବାର ବେଳ କବିତା। ସମାଜରେ ଦଳିତ, ବଞ୍ଚିତ, ପଛଧାଡ଼ିର ଲୋକ, ଖଟିଖିଆ, ନିର୍ଦ୍ଧନ, ଛତର ଖାଇବା ଲୋକ, ଦାସ ଶ୍ରେଣୀୟମାନଙ୍କ ପ୍ରତି କବି ପ୍ରାଣର ସମ୍ବେଦନା କୋମଳ ମାନବବାଦୀ ପ୍ରତିବାଦ ସ୍ୱରରେ ଅନେକ କବିତାରେ ଚହଟିଛି। ଯେପରି କେଉଁଠି ନା କେଉଁଠି ଅନ୍ଧାରରେ, ଖାଲ ଖମାରେ, ଅପନ୍ତରାରେ କେହି ଫିଙ୍ଗି ଦେଇଛି ଅଦରକାରୀ କହି, କେହି କେହି କାଟି ନେଇ ସବୁ ଡାଳପତ୍ର ତୋଳି ନେଇଛି ଫୁଲ ଫଳ ମହକ ମାଧୁର୍ଯ୍ୟ, କାଟି କୁଟି ନେଇଛି ଚେର ହାତ ପାଦ ହଳେ, କେହି କହିଛି ଅପଦାର୍ଥ, କେହି ଦେଇଛି ଦୟାରେ ହାତ ଟେକି ନିମିଷେ ଆଦର, ମୁଠେ ଭାତ ମୁନ୍ଦେ ପାଣି, କେହି କେହି କହିଛି ତୁଟା କି ଛାର, ଯା ଯା, ଏସବୁ ଆମର ପଦ ପଦବୀ ପ୍ରତିଷ୍ଠା ସବୁ ସ୍ୱାର୍ଥ, କେହି ପିନ୍ଧେଇ ଦେଇଛି ଜୋର କରି ପରାଜୟର ମାଳା, ଚିରା ଫଟା କପଡ଼ା, ମୁଣ୍ଡରେ କଳଙ୍କର କଳାଟିକା, ହାତରେ ଧରେଇ ଦେଇଛି ଚିର ବିଫଳତାର ଭଙ୍ଗା ଥାଳ, ଫଟା କପାଳ, କେହି କହିଛି ପରେଆ ପଛ ଧାଡ଼ିରେ ତୋ ଜାଗା, ଛତର ଖାଇବା ଲୋକ ଛାତି ଫୁଲେଇ ଚାଲିବା ମନା। ନୃସିଂହ ତରାଇଙ୍କ କବିତା ଗୁଡ଼ିକ ସଂଘର୍ଷୀ, ବାସ୍ତବଧର୍ମୀ ଓ ମାଟି ମନସ୍କ ହୋଇଥାଏ। ସମୟ ଆଉ ଏକ ବିରତିର। ବିରତି ପରେ କରୋନା ଓ କଳ୍କୀ କବିତାକୁ ପାଠ କରିବେ କବୟିତ୍ରୀ ନର୍ମଦା ନୀଳୋତ୍ପଳା। ବିରତି ପରେ ସ୍ୱାଗତ। କେହି ଜଣେ ତ ନିଶ୍ଚୟ ଅଛି, ତାକୁ ତିଳ ତିଳ କରି ହତ୍ୟା କଲା ପରେ ବି ସେ ଏବେ ବି ଟିକେ ବଞ୍ଚିବା ଶିଖୁଛି। କବିତା କରୋନା ଓ କଳ୍କୀ, କବି ନର୍ମଦା ନୀଳୋତ୍ପଳା। କବିତାର ଶୀର୍ଷକ କରୋନା ଓ କଳ୍କୀ। କେହି ଜଣେ ତ ନିଶ୍ଚୟ ଅଛି, ତାକୁ ତିଳ ତିଳ କରି ହତ୍ୟା କଲା ପରେ ବି ସେ ଏବେ ଟିକେ ଟିକେ ବଞ୍ଚିବା ଶିଖୁଛି। ଦେଖ ଆଜି ମୋ ପୃଥିବୀ କେମିତି ସୁନ୍ଦର ଦିଶୁଛି। ତା ଇଚ୍ଛାରେ ଯେଉଁ କୋମଳତା, ନିରୀହତା, ସବୁଜତା ଥିଲା, ପୁଣି ଥରେ ସେ ଫେରି ପାଇଛି। ଭୟଶୂନ୍ୟ ହୋଇ ବୁଲୁଛନ୍ତି ରାସ୍ତାରେ କାଉ, ପାରା, ବଗ, ବଣି। ଆଧୁନିକତାରେ ବନ୍ଦୀ ହୋଇ ଯାଇଛୁ ଆମେ, ଆଧୁନିକତାରେ ବନ୍ଦୀ ହୋଇ ଯାଇଛୁ ଆମେ, ଭୟଭୀତ ହୋଇ ଅଧା ଅଧା ଦୁଆର ଖୋଲୁଛୁ। ସବୁବେଳେ ଆମେ ଅଧିକ ଖୋଜିଲୁ, ଜାଗା, ଜମି, କୋଠା, ବାଡ଼ି ଓ ଅତ୍ୟାଧୁନିକ ଆସବାବପତ୍ର। ଅଧିକାର ମଧ୍ୟ ଛଡ଼େଇ ନେଲୁ ନିରୀହ ନିଷ୍ପାପ ଜୀବମାନଙ୍କ ଠାରୁ। ମଣିଷ ବୋଲି ଗର୍ବ ଥିଲା ମନରେ ଓ କର୍ମରେ। ଧୀରେ ଧୀରେ ମଣିଷରୁ ହିଂସ୍ର ପଶୁ ପରି ମାରଣା ହୋଇଗଲୁ, ମୁହଁରେ ତୁଣ୍ଡି ବାନ୍ଧିଲୁ। ପାପର ମାତ୍ରା ପୃଥିବୀରୁ ଆକାଶକୁ ବ୍ୟାପିଗଲା। ସେଥିପାଇଁ ପାପଧନ ନେବାକୁ ଈଶ୍ୱର ବି ବନ୍ଦ କରିଦେଲେ ତାଙ୍କ ମନ୍ଦିର, ମସଜିଦ୍, ଗିର୍ଜା ଓ ଗୁରୁଦ୍ୱାର। କୋଇଲିର ସୁମଧୁର କୁହୁଠାରୁ, ବଞ୍ଚିବାର ମୋହଠାରୁ ଚରିଯାଉଛି ଏବେ ସଚରାଚରେ କୋରୋନାର କୁହୁକ ଢେଉ। ଦିନେ କ'ଣ ତତେ ଏଠିକି ଆଣିଥିଲି ମୁଁ, ଦିନେ କ'ଣ ତତେ ଏଠିକି ଆଣିଥିଲି ମୁଁ, ତୁ ମୋତେ ଧ୍ୱଂସ କରିଦେବୁ ବୋଲି। କେତେ ଦୁଃଖ ଲାଗୁଛି କହିଲୁ, କେତେ ଦୁଃଖ ଲାଗୁଛି କହିଲୁ। ତୁ ମଣିଷ ହୋଇକି ବି ନିର୍ଜୀବ ମଣିଷ ପରି ରୋବୋଟଟିଏ ନିର୍ମାଣ କରିଦେଲୁ ନିଜ ପାଇଁ। କେତେଥର ଛୋଟ ବଡ଼ ଘଟଣା ଘଟେଇ ଚେତାବନୀ ଦେଇଥିଲି ତତେ। ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ, ସୁନାମି ଏସବୁକୁ ଦେହସୁଆ କରିଦେଲୁ ତୁ। ଡରିଲୁନୁ ଜମା। କୋଉଠି ଗୋଟେ ମନର ରୁଗ୍ଣପଣରୁ ନିଜକୁ ମୁକୁଳେଇ ନପାରିବାର ମାନସିକତା ଅବକ୍ଷୟ ମୁହାଁ କରାଇଲା ତତେ। ନା ଅଛି ସ୍ୱପ୍ନ, ନା ଅଛି ପରିକଳ୍ପନା, ତୋ ଜୀବନ ଏବେ ପଙ୍ଗୁ ପାଲଟି ଯାଇଛି ଅଦିନିଆ ଝଡ଼ ସଦୃଶ। ଏମିତି ଗୋଟେ ଚାବିର ଅନ୍ୱେଷଣରେ ନାହିଁ ମୁଁ, ଏମିତି ଗୋଟେ ଚାବିର ଅନ୍ୱେଷଣରେ ନାହିଁ ମୁଁ, ଯେଉଁ ଚାବିରେ ଖୋଲି ଦେଇପାରିବି ପୃଥିବୀର ବନ୍ଦ ଦୁଆରକୁ, କି କହିବିନି ଖୁଲଜା ସିମ୍ ସିମ୍। ପୃଥିବୀ ଏବେ ଭୟଶୂନ୍ୟ ହୋଇ ନିଜକୁ ସଜାଡ଼ି ଚାଲିଛି। ଆମେ ସବୁ କେବେ ନିଜକୁ ସଜାଡ଼ି ଦେବା, ସୁଧାରି ନେବା, କେବେ ତାକୁ ଟିକେ ଭଲ ପାଇବା, ସେ ଅପେକ୍ଷା କରିଛି। ମା ଆଉ ଶୁଆଇ ଦେବନି ଶିଶୁକୁ କରୋନା କି ବାଘର ଭୟ ଦେଖେଇ। ଯେତିକି ବେଳେ ବାଇଚଢ଼େଇର ଗୀତ ଗାଇ ଶୁଆଇ ଦେଉଥିବ ମା ତାର ଶିଶୁକୁ, ହୁଏତ ସେତିକି ବେଳେ ଚାବିଟିଏ ମିଳିଯିବ ପୃଥିବୀକୁ ଖୋଲିବାକୁ, ହୁଏତ ସେତିକି ବେଳେ ଚାବିଟିଏ ମିଳିଯିବ ପୃଥିବୀକୁ ଖୋଲିବାକୁ। କରୋନାର ଏହି ମହାମାରୀ ସମୟରେ କବୟିତ୍ରୀଙ୍କର ଏହି କବିତାଟି ପାଠକମାନଙ୍କ ମନରେ ଅନେକ ଜିଜ୍ଞାସା ସୃଷ୍ଟି କରିପାରିଛି। ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବା ଆସନ୍ତା ଅଧ୍ୟାୟରେ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା କାଦମ୍ବିନୀ ଆମ ପତ୍ରିକା, କାଦମ୍ବିନୀ ଭିଲା 421/2358, ପଦ୍ମାବତୀ ବିହାର, ଶୈଳେଶ୍ରୀ ବିହାର, ଭୁବନେଶ୍ୱର 21। ଆମ ଇମେଲ୍ ଠିକଣା kadambini.odia@gmail.com। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।